ପିଲାଚୋରି ଗୁଜବ ନେଇ ପୋଲିସର ଚେତାବନୀ ଏବଂ ଆଡଭାଇଜରୀ ସତ୍ତ୍ୱେ ଜାରି ରହିଛି ଅଚିହ୍ନା ଲୋକଙ୍କ ଉପରେ ଅମାନୁଷିକ ଆକ୍ରମଣ। ଗତକାଲି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନାର ଠାକୁରତୋଟା ଷ୍ଟେସନ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାତି ଅଧରେ ଜଣେ ଅଣ ଓଡ଼ିଆ ଲୋକଙ୍କୁ ପିଲାଚୋର ସନ୍ଦେହରେ ସ୍ଥାନୀୟ ଲୋକେ ହାତ ଗୋଡ଼ ବାନ୍ଧି ନିସ୍ତୁକ ବାଡ଼ ମାରିବା ସହ ନିର୍ଯାତନା ଦେଇଛନ୍ତି। ସୂଚନା ଅନୁସାରେ ତିନି ଜଣ ବ୍ୟକ୍ତି ବୈଶିଙ୍ଗା ଆସିଥିଲେ, ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଖସି ପଳାଇଥିବା ବେଳେ ଜଣେ ରହିଯାଇଥିଲେ। ଧରା ପଡ଼ିଥିବା ବ୍ୟକ୍ତିଙ୍କୁ ଲୋକମାନେ ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି।